ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେ। ଆମେ ହେଉଛୁ ପଦମପୁର ଓମେନ୍ସ କଲେଜର ଏଜୁକେସନ୍ ଅନର୍ସ ଷ୍ଟୁଡେଣ୍ଟ। ଯାଉଛୁ ଭବାନୀପାଟଣା ପିକନିକ୍। ଆଉ ଭବାନୀପାଟଣା ପିକନିକ୍ ଗଲା ବେଲେ ଆମେ ଯାଇଛୁ ଶତାବ୍ଦୀ ବସ୍ରେ ଆଉ ସେନ ଉତରିଲୁ କଟାବାଞ୍ଜିରେ ନାସ୍ତା କରବାର୍ ଲାଗି। ମତେ ତ ବସ୍ରେ ବହୁତ ବାନ୍ତି ହେସି, ହେଥିର୍ଲାଗି ମୁଇଁ ନାସ୍ତା ବି ନି କରି। ଆଉ ତାପରେ ସେନ ସମସ୍ତେ ନାସ୍ତା କରି କରି ବାହାରଲୁ, ପୁରା ଡାଇରେକ୍ଟ ପହଞ୍ଚିଲୁ ଭବାନୀପାଟଣା। ଭବାନୀପାଟଣାରେ ଉତରି ସାରିଲା ପରେ ସେନୁ ଆମକୁ ଅଧା ଦୂର ଚଲାଲେ ଆଉ ଅଧା ଦୂର ଚାଲ୍ଲା ପରେ ଆମେ ପହଞ୍ଚିଲୁ ମାଣିକେଶ୍ୱରୀ ମନ୍ଦିର। ସେନୁ ପୂଜା ସାମାନ ଘିନିକିନା ଗଲୁ ମାଣିକେଶ୍ୱରୀ ମନ୍ଦିରକେ। ଆଉ ଏଇଟା ଦେଖିପାରୁଥିବ ମାଣିକେଶ୍ୱରୀ ମନ୍ଦିରର ନଜାରା। ଆଉ ମାଣିକେଶ୍ୱରୀ ମନ୍ଦିର ବିଷୟରେ ବହୁତ କିଛି ଆଗରୁ ଶୁଣିଥିଲୁ। ତ ଆସୁନ୍ ଯିମା ମାଣିକେଶ୍ୱରୀ ମନ୍ଦିରର ଭିତରକେ। ମନ୍ଦିରର ବାହାରେ ତ ବହୁତ ବଢ଼ିଆ ଦିଶୁଥିଲା, ତମେ ମାନେ ଦେଖିପାରୁଥିବ। ଭିତରକେ ଯିବାର୍ ଲାଗି ଫୋନ୍ ଏଲାଉ ନି ଥାଇ, ହେଥିର୍ଲାଗି ଆମେ ରବି ଦାଦାର ପାଖେ ଆମର୍ ଫୋନ୍ ମାନେ ସବୁ ସବମିଟ୍ କରିଦେଲୁ ଆଉ ଭିତରକେ ଗଲୁ। ପୂଜା ସାମାନ ସବୁ ପୂଜାରୀକେ ଦେଇଦେଲୁ। ପୂଜାରୀ ଖାଲି ସେନୁର୍ ଭିତରୁ ଖାଲି ଫୁଲ୍ ଖାଲି ନେଲା ଆଉ ବାକି ନଡ଼ିଆ ଆଉ ଧୂପଖାଡ଼ି ଆଉ ଦୀପ ସବୁ ଆମକୁ ହିଁ ଦେଇଦେଲା। ଆଉ ମନ୍ଦିର ବାହାରେ ଏଦେ ପୂଜା କରବାର୍ ଲାଗି କହିଲା। ଆମେ ମନ୍ଦିରର ବାହାରେ ଦୀପ ଜାଲୁ, ଧୂପଖାଡ଼ି ଖୋଲା, ନଡ଼ିଆ ଫଟାଲୁ ଆଉ ପୂଜା କରି ସାରଲୁ। ହେନ ଗୋଟେ କାଥିରେ ମା ମା ବୋଲି ସିନ୍ଦୁରରେ ଲେଖା ହଉଥିଲା ଯେ ଆମେ ଭାବଲୁ କି ଇନ ମା ଲେଖିଲେ କିଛି ଗୋଟେ ଭଲ୍ ହଉଥିବା ବୋଲି। ଆଉ ଆମେ ବି ହେନ ସିନ୍ଦୁରରେ ମା ଲେଖି ବସଲୁ। ଆଉ ତାପରେ ଏନ୍ତା ଗାଲିଟେ ଖାଇଲୁ ଯେ କହନି ନ। ହେନ ଗୋଟେ ପୂଜାରୀଟେ କହିଲା, ଘରେ ତ ପାଠ ସାଠ ପଢ଼ବାର୍ ନି, ଇନକେ ଆସୁଛନ୍ ପାଠ ପଢ଼ି। ଆଉ ତାପରେ ହେନୁ ଫଟୋ ଫୁଟା ହେଇକରି ମନ୍ଦିରରୁ ବାହାରି ଆସିଲୁ। ମନ୍ଦିରର 12 ବଜେ ଗେଟ୍ ବନ୍ଦ କରବାର୍ ଥିଲା, ହେଥିର୍ଲାଗି ଆମକୁ ଜଲ୍ଦି ଜଲ୍ଦି ମନ୍ଦିରରୁ ବାହାରିବାର୍କେ ପଡ଼ଲା। ଆଉ ଯଦି ଫ୍ୟୁଚର୍ରେ ଯଦି ଫେର୍ କେଭେ ଏନ୍ତା ଚାନ୍ସ ମିଲ୍ବା ମାଣିକେଶ୍ୱରୀ ମନ୍ଦିର ଆସ୍ବା ବେଲେ, ଫେର୍ ସିଓର ଆସ୍ମା। Bye bye. Manikeswari ମନ୍ଦିରନୁ ବାହାରିଲା ପରେ ଫେର୍ କୋସେ ଦୂର ଚାଲବାର୍କେ ପଡ଼ଲା। ସେ ବସ୍ ତ କେନାଣେ ଅଛି ଯେ କିଏ ଜାନି। ଚାଲି ଚାଲି ଆମକୁ ପୁରା ଅଥା କରିଦେଲେନ। ଶୀତ୍ ମାସେ ବି ଘମ୍ ଘମ୍ ଜାଲ୍ ଦେଇଦେଲାନ। ଫାଇନାଲି ବସ୍ କି ଆମେ ପେଇଗଲୁନ ଆଉ ଆମେ ଯାଉଛୁ ଭାଗୀରଥି ରେଷ୍ଟୁରାଣ୍ଟ କେ ମିଲ୍ ଖାଇ। ବସ୍ରେ ବସିଲା ଉତରିଲା ପରେ ଆମେ ଆସିଛୁ ଭାଗୀରଥି ରେଷ୍ଟୁରାଣ୍ଟକେ ମିଲ୍ ଖାଇ। ଭାଗୀରଥି ରେଷ୍ଟୁରାଣ୍ଟରେ ଖାନା ବହୁତ ଟେଷ୍ଟି ଥିଲା। ଆଉ ସେନ ଖାଇ ଖୁଆ ସାରିଲା ପରେ ଆମେ ଫେର୍ ବସଲୁ ବସ୍ରେ ଯିବାର୍ ଲାଗି ଫୁଲି ଝରଣ୍। ଇ ଟୁକେଲ୍ ମାନକର୍ ମେକଅପ୍ ତ କେତେବେଲେ ନେଇ ସରେ। ତାପରେ ଆମେ ଗଲୁ ଫୁଲି ଝରଣ୍ କି। ଫାଇନାଲି ଫୁଲି ଝରଣ୍ ପଲେଇ ଆସିଛୁ ଆମେ। ଆଉ ଇତାର୍ ବାହାରେ ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ ଏ। ଆଉ ଫୁଲି ଝରଣର ଏଇଟା ଗେଟ୍ ଦେଖିପାରୁଥିବ ତମେ। ବାହାରୁ ତ ବହୁତ ବଢ଼ିଆ ଦିଶୁଛେ, ଭିତର କେନ୍ତା ଥିବା ଯେ କି ଜାନି। ତ ଚାଲୁନ୍ ଦେଖ୍ମା ଫୁଲି ଝରଣ୍। ରବି ଦାଦା ଆମର୍ ଲାଗି ଟିକେଟ୍ ଫିକେଟ୍ କାଟି ସାରଲେ। ଆଉ ଟିକେଟ୍ କାଟି ସାରିଲା ପରେ ଆମେ ଫୁଲି ଝରଣର ଗେଟ୍ ସାମ୍ନାରେ ଫଟୋ ହେଲୁ ଆଉ ଗଲୁ ଭିତର। ଫୁଲି ଝରଣ୍ ଗୋଟେ ପାହାଡ଼ ଉପରୁ ପଡୁଥିବାର ଝରଣାର ପାନି ଏ। ହେଥିର୍ଲାଗି ଆମକୁ ଫୁଲି ଝରଣ୍ କେ ଯିବାର୍ କେ ହେଲେ ଆମକୁ ପାହାଡ଼ରୁ ତଲକେ ଯିବାର୍ କେ ପଡ଼ଲା। ଆଉ ଆମେ ତାପରେ ଫୁଲି ଝରଣ୍ ଗଲୁ। ସେନର ଆଖର ପାଖର ଦୃଶ୍ୟ ବହୁତ ବଢ଼ିଆ ଥିଲା ଆଉ ସେଟା ପୁରା ସବୁ ସଫା ସୁତୁରା ଥିଲା। ବାହାରୁ ପେନ୍ ନେବାର୍ ଲାଗି ଟିକେ ପ୍ଲାଷ୍ଟିକ୍ ବୋତଲଟେ ବି ନେଇ ନି ଦଉଥି ବେଲେ ଭାବ କେତେ ସଫା ସୁତୁରା ଥିବା ଯେ। ସେନୁ ଗଲା ପରେ ଗୋଟେ ଛୋଟଟେ ପାର୍କ ଥିଲା, ଯେନୁ ଆମେ ବୁଲଲୁ ଆଉ ସେନୁ କିନ୍ଦ୍ରା କୁନ୍ଦ୍ରି ହେଲୁ ଇଆଡ଼୍ ସିଆଡ଼୍। ଆଉ ତାପରେ ଗଲୁ ଫୁଲି ଝରଣ୍। ଫୁଲି ଝରଣରୁ ତଲକେ ଉତରିଲା ବେଲେ ସେନୁ ବହୁତଟେ ପାଉଚ୍ ମାନେ ଥିଲା, ଯେନ୍ଟାକି ପଲେଇ ତ ଯିବ ଆରାମସେ, ଆସ୍ଲା ବେଲେ ଫେର୍ କେନ୍ତା ଲାଗ୍ବା ଯେ କିଏ ଜାନେ। ତ ଯେଉଁ ଦେଖ୍ମା ସେ ଫୁଲି ଝରଣ୍ କେନ୍ତା ଦିଶସି ଯେ। ତାପରେ ଆମେ ଫାଇନାଲି ବହୁତ ସାରା ପାଉଚରୁ ଉତରିଲା ପରେ ଆମେ ଫୁଲି ଝରଣକେ ଆସିଯାଇଛୁ। ଆଉ ଏଇଟା ଦେଖିପାରୁଥିବ ଫୁଲି ଝରଣ୍। ଫୁଲି ଝରଣ୍ ବହୁତ ବଢ଼ିଆ ଦିଶୁଛି। ବାକି ଏତେ ବହୁତଟେ ବଡ଼ ଫୁଲି ଝରଣ୍ ଥିବା ବୋଲି ଭାବୁଥିଲୁ, ହେଲେ ଇନ ଏକ୍ସଟ୍ରା ଆଉ କିଛି ନାଇଁନ। ଫୁଲି ଝରଣ୍ ହଉଛି ଏତ୍କି। ଆଉ ବହୁତ ବଢ଼ିଆ ଲାଗ୍ଲା ଫୁଲି ଝରଣ୍। ଆଉ ସେନୁ ଆମର୍ ଗଲାବେଲେ ଗୋଟେ ଇନ୍ଦ୍ରଧନୁଟେ ଟାଣିଥିଲା, ଯେନ କି ଫୁଲି ଝରଣା ସୁନ୍ଦରତାକେ ବହୁତ ବଢ଼େଇ ଦଉଥିଲା। ବହୁତ ଗରମନୁ ତ କେନ୍ତା ଲାଗିଯାଉଥିଲା ରେ ବୁଆ। ଯେତେବେଲେ ଆମେ ଫୁଲି ଝରଣ୍ ହେ ଝରଣାର ପାସ୍କେ ଯେତେବେଲେ ଗଲୁ, ଝରଣାର ପେନ୍ ଛିଚା ଛିଚା ଟିକେ ଟିକେ ବାଜୁଥିଲା ଯେ ଏତେ ବଢ଼ିଆ ଲାଗ୍ଲା ଯେ କହନି ନ। ମନ୍ ନି ଲାଗୁଥି ହେନୁ ଆମେ ତ। ହେଲେ କେଁ କରବ, ଯିବାର୍କେ ପଡ଼ବା। ପଲେଇ ଆଇଲୁ ଆମେ ଏଇଟା ଫୁଲି ଝରଣୁ ଫେର୍ ଉପରକେ ସିଧା ଆଇଲୁ। ଆଉ ଏଇଟା ଦେଖୁ ପାରୁଥିବ, ତାର୍ ନଜାରା ବହୁତ ବଢ଼ିଆ ଅଛେ ଫୁଲି ଝରଣ୍। ତାପରେ ଇନୁ ସେ ଗଲା ପରେ ଆମକୁ ଭାଗୀରଥି ପାର୍କକେ ଯିବାର୍କେ ପଡ଼ବା, ହେଥିର୍ଲାଗି ଆମକୁ ଇନୁ ଜଲ୍ଦି ଜଲ୍ଦି ଯିବାର୍କେ ପଡ଼ଲା। ବହୁତ ବଢ଼ିଆ ଲାଗ୍ଲା ଫୁଲି ଝରଣ୍। ତ ତମେ ମାନେ ବି କେବେ ଯଦି ପିକନିକ୍ ପ୍ଲାନିଂ କରବ ବେଲେ ଫୁଲି ଝରଣକେ ଦିନେ ସିଓର ଆସ୍ବ। ବହୁତ ବଢ଼ିଆ ଲାଗୁଛି ଫୁଲି ଝରଣ୍। Thank you, bye bye. ସୁନେଲି ସୁନେଲି ଖରା ତୋ ମୁହଁ।